ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣମାନେ ସରଳ ଓ ସୁନ୍ଦର ଭାବରେ କରିପାରିବେ। ଏହି ଭିଡ଼ିଓ ଦେଖିନେବା ପୂର୍ବରୁ ଗୋଟିଏ ବିଶେଷ ସୂଚନା: ଯେଉଁମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ହେଲେ ଏହି କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସମ୍ଭୋଗ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ତ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ସମସ୍ତଙ୍କ ଘରେ ଧନର ଅଭାବ କିମ୍ବା ଟଙ୍କାର ଅଭାବ ରହିଥାଏ। ଆପଣମାନେ ଯେତେ କମାଉଥିଲେ ବି ତାର ଦୁଇଗୁଣା ପଇସା ଖର୍ଚ୍ଚ ହୋଇଯାଇଥାଏ। ଧନ ଗୋଟିଏ ଏମିତି ଜିନିଷ ଯେ ଯେତେ କମେଇଲେ ମଧ୍ୟ ଅଣ୍ଟୁ ନଥାଏ କିମ୍ବା ଧନ ଆସୁଥିଲେ ମଧ୍ୟ ଘରେ ରହୁନଥାଏ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ଟପିକ୍ ବିଷୟରେ କହିବି ଯେ ଆପଣଙ୍କ ଘରେ ଟଙ୍କାର ଅଭାବ ରହିବ ନାହିଁ। ତ ବନ୍ଧୁଗଣ, ଗୋଟିଏ କଥା ମନେ ରଖନ୍ତୁ, ଏହି କାର୍ଯ୍ୟ କେବଳ ଗୁରୁବାର ଦିନ ହିଁ କରିବେ ଏବଂ ପୂଜା ଘରେ କରିବାକୁ ପଡ଼ିବ। ଆପଣମାନଙ୍କୁ ଏହି କାର୍ଯ୍ୟ କରିବା ପାଇଁ ଦରକାର ପଡ଼ିବ ଗୋଟିଏ ବେଲପତ୍ର, ଗୋଟିଏ କଳା ରଙ୍ଗର କଲମ ଏବଂ ରାଶି ତେଲ। ଏହି କଳା ରଙ୍ଗର କଲମରେ ତିନୋଟି ପତ୍ରରେ ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ ଲେଖିନେବେ, ଯେମିତି ଆମ ସ୍କ୍ରିନରେ ଶୋ ହେଉଛି ସେମିତି। ତ ବନ୍ଧୁଗଣ, ଲେଖି ସାରିଲା ପରେ ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ 103 ଥର ଜପ କରନ୍ତୁ ଏବଂ ଜପ କରିସାରିଲା ପରେ ରାଶି ତେଲ ଲଗାଇ ଦିଅନ୍ତୁ ସେଇ ବେଲପତ୍ର ଉପରେ ଏବଂ ବେଲପତ୍ରକୁ ନେଇ ଆପଣ ପୂଜା ଘରେ ରଖିଦିଅନ୍ତୁ। ଏହି କାର୍ଯ୍ୟ କେବଳ 7 ସପ୍ତାହ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତାପରେ ଦେଖିବେ, କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ତ ବନ୍ଧୁଗଣ, ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ରହିଲି, ଜୟ ଜଗନ୍ନାଥ।